ଯେଉଁ ଘରର ପୁଅ ବା ଝିଅଙ୍କ ବାହାଘର ହଉ ହଉ ଅଟକି ଯାଉଛି, ବାହାଘର ହେଇପାରୁନାହିଁ, ତାହେଲେ ସେମାନେ ଏହି ଉପାୟଟିଏ ନିଶ୍ଚୟ କରନ୍ତୁ। ଭିଡ଼ିଓଟି ଜାଣିବା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କର ଭକ୍ତଗଣ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟିଏ ଗୋଟା ଗୁଆ ନେବେ ଏବଂ ଗୋଟା ହଳଦୀ ନେବେ ଏବଂ ଗୋଟିଏ ନାଲି କପଡ଼ା ନେବେ। ଆଉ ଗୋଟିଏ ଏକ ଟଙ୍କା କଏନ୍ ବା 2 ଟଙ୍କା କଏନ୍ ନେବେ। ସେଇଥିରେ ସେଇ ନାଲି କପଡ଼ାରେ ଗୋଟା ଗୁଆ, ଗୋଟା ହଳଦୀ ଆଉ ସେଇ 1 ଟଙ୍କା କଏନ୍ ବାନ୍ଧିକି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଦେଖିବେ ବାହାଘର ଶୀଘ୍ର ହୋଇଯିବ।